ଯାଇଛି ଟ୍ୱିଟର ଲୋଗୋ। ଚଢ଼େଇ ବଦଳରେ ଏଣିକି ଆପଣ କମ୍ପ୍ୟୁଟର ଖୋଲିଲେ କୁକୁରର ମୁହଁ ଦେଖିବାକୁ ପାଇବେ। ହେଲେ କ'ଣ ଏହି କୁକୁରର ଚିତ୍ର? ଆପଣଙ୍କ ମନରେ ଏ ପ୍ରଶ୍ନ ନିହାତି ଆସୁଥିବ। ଏଲନ୍ ମସ୍କ ଯେଉଁଦିନଠାରୁ ଟ୍ୱିଟରକୁ ଅଧିଗ୍ରହଣ କରିଛନ୍ତି ସେବେଠାରୁ କିଛି ନା କିଛି ପରିବର୍ତ୍ତନ ପାଇଁ ବେଶ ଉତ୍ସୁକ ଥିଲେ, ଏବଂ ସେ ଉତ୍ସୁକର ପରିଣାମ ହେଉଛି ଏହି ଡଗିର ଲୋଗୋ। ଟ୍ୱିଟର ଡେସ୍କଟପ୍ ଭର୍ସନରେ ଆପଣ ଯେଉଁ ଡଗିର ଲୋଗୋ ଦେଖୁଛନ୍ତି ତାହା ଅତୀତରେ ଗୋଟିଏ ଇଣ୍ଟରନେଟ୍ ମିମ୍ ଥିଲା। 2013 ମସିହାରେ ଏହି ଡଗି ମିମ୍ଟି ଲୋକପ୍ରିୟ ହୋଇଥିଲା। ଇତିହାସ କହୁଛି ଏହା ଏକ ଜାପାନୀ କୁକୁର ଯାହାର ନାଁ କୋବାସୁ ସିବାଇନୁ। ଏହି ଫଟୋ ସାମ୍ନାରେ ମତେ ଛୁଅ ନା ବୋଲି ଇରାଞ୍ଜିରେ ଲେଖାଯାଇଥିଲା। 2010 ଏହି ମିମ୍ ଆରମ୍ଭ ହୋଇଥିଲେ ବି 2013 ବେଶ ପପୁଲାର ହେଲା, ଏବଂ ଏହାର ବ୍ୟବହାର କ୍ରିପ୍ଟୋ କରେନ୍ସିରେ ଆରମ୍ଭ ହେଲା। କ୍ରିପ୍ଟୋ କରେନ୍ସି ଡଗ୍ କଏନ୍ର ଲୋଗୋ ଭାବେ ଏହାର ବ୍ୟବହାର ପରେ ବିଶ୍ୱ ଏହାର ସେହି ନାଁରେ ହିଁ ଜାଣିବାକୁ ଲାଗିଲା, ଯାହାକୁ ଏବେ ଟ୍ୱିଟର ମାଲିକ ଏଲନ୍ ମସ୍କ ଟ୍ୱିଟରର ଲୋଗୋ ଭାବେ ଉପସ୍ଥାପିତ କରିଛନ୍ତି। ଟ୍ୱିଟରରୁ ନୀଳ ଚଢ଼େଇ ଉଡ଼ିଯାଇଛି, ତା ସ୍ଥାନରେ ରହିଛି ଗୋଟିଏ ଡଗି ବା କୁକୁରର ମୁହଁ। ଯେଉଁ ଲୋଗୋ ପରିବର୍ତ୍ତନ ହୋଇଛି ତାହା କେବଳ ଡେସ୍କଟପ୍ ଭର୍ସନରେ ଆପଣଙ୍କ ଦୃଷ୍ଟିଗୋଚର ହେବ, କିନ୍ତୁ ମୋବାଇଲ ଖୋଲିଲେ ଆପଣ ସେଭଳି କୌଣସି ପରିବର୍ତ୍ତନ ଦେଖିବାକୁ ପାଇବେ ନାହିଁ। ଅତଏବ ଏହି ପରିବର୍ତ୍ତନ ସମ୍ପୂର୍ଣ୍ଣ ପରିବର୍ତ୍ତନ ନୁହେଁ ବୋଲି ଧରିବାକୁ ପଡ଼ିବ। ଏବେ ପାଠକେ ବୁଝିବାକୁ ଆଗ୍ରହ କରୁଥିବେ ଯେ ଏମିତି ପରିବର୍ତ୍ତନ କ'ଣ ପାଇଁ କରାଗଲା, ତାହା ଉତ୍ତର ବୁଝିବାକୁ ଆମେ ସାଇବର ଏକ୍ସପର୍ଟଙ୍କ ସହାୟତା ନେଲୁ। ତାଙ୍କ ମତରେ ଏଲନ୍ ମସ୍କ ଏପରି କରିବାକୁ ନିଜର ବ୍ୟବସାୟିକ ବୁଦ୍ଧିକୁ ପ୍ରୟୋଗ କରିଛନ୍ତି। ଆପଣ ସମସ୍ତେ ଜାଣିଥିବେ ଡଗ୍କଏନ୍ ନାମରେ ଗୋଟିଏ କ୍ରିପ୍ଟୋ କରେନ୍ସି ରହିଛି, ଯାହାର ବ୍ୟବସାୟିକ ବିତ୍ତୀୟ ଅଭିବୃଦ୍ଧି ପାଇଁ ମସ୍କ ଏଭଳି ପଦକ୍ଷେପ ନେଇଛନ୍ତି। ଯେହେତୁ ଟ୍ୱିଟର ଗୋଟିଏ ବିଶ୍ୱସ୍ତରୀୟ ସୋସିଆଲ ମିଡିଆ ପ୍ଲାଟଫର୍ମ, ତେଣୁ ଏହା ମାଧ୍ୟମରେ ବ୍ୟବସାୟିକ ଅଭିବୃଦ୍ଧି ସହଜ, ତେଣୁ ସେ ଏହି କ୍ରିପ୍ଟୋ କରେନ୍ସିର ଲୋଗୋକୁ ଟ୍ୱିଟର ଲୋଗୋ ଭାବେ ରୂପାନ୍ତରିତ କରିଛନ୍ତି। ଫଳସ୍ୱରୂପ ହଠାତ୍ ଏହି କ୍ରିପ୍ଟୋ କରେନ୍ସିର ସେୟାର ଭ୍ୟାଲୁ ଅତର୍କିତ ଭାବେ 25% ବୃଦ୍ଧି ପାଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ମୁଁ ସ୍ମୃତି ଶ୍ରୀ ସିଂ ନେଇ ଆସୁଛୁ ଗୋଟେ ନୂଆ ଅନ୍ଦାଜର କୁକିଂ ଶୋ। କରିବା କିଛି ଫ୍ୟୁଜନ୍ ଡିଶେସ୍, ଆଉ ରାନ୍ଧିବା ଓଡ଼ିଶାର ଟ୍ରାଡିସନାଲ ଖାଦ୍ୟ, ଆଉ ଆପଣମାନଙ୍କୁ ଦେଖା କରାଇବୁ କିଛି ଜଣାଶୁଣା ସେଲିବ୍ରିଟି ଗେଷ୍ଟଙ୍କ ସହିତ। ତେବେ ଖୁବ୍ ଶୀଘ୍ର ଦେଖା ହବ ଆମର ଏଇ ସ୍ୱାଦ ଆଉ ମସ୍ତିବରା ଶୋରେ, ଯାହାର ନାଁ ହେଲା ଆର୍ଗସ୍ ପ୍ରେଜେଣ୍ଟ ସ୍ୱାଦ ଓଡ଼ିଶା।